ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନରେ ବଞ୍ଚିବା। ମଣିଷର ବଡ଼ ରୋଗ ହେଉଛି, ରୋଗ ନୁହେଁ, ଗରିବୀ ନୁହେଁ କି ବିଫଳତା ନୁହେଁ, ସବୁଠାରୁ ବଡ଼ ରୋଗ ହେଲା ଚିନ୍ତା। ଏହି ଚିନ୍ତା କେଉଁ ବିଷୟରେ ନା ଭବିଷ୍ୟତ ବିଷୟରେ, ଯାହା ଏପର୍ଯ୍ୟନ୍ତ ଘଟିନାହିଁ। ଆଜି ଆପଣ ବସିଛନ୍ତି, କିନ୍ତୁ ମନ ଭିତରେ ଆସନ୍ତାକାଲି ପାଇଁ ଚିନ୍ତା ଦୌଡ଼ୁଛି। କାଲି କ'ଣ ହେବ, ଚାକିରି ରହିବ ନା ରହିବ, ଫସଲ ହେବ ନା ଫସଲ ହେବ ନାହିଁ, ସୁସ୍ଥ ରହିବି ନା ଅସୁସ୍ଥ ହେବି। ଆପଣଙ୍କ ମନରେ ଏକ ଅଦୃଶ୍ୟ ଚଳଚ୍ଚିତ୍ର ଚାଲିଥାଏ। କିନ୍ତୁ ମୁଁ ପଚାରୁଛି, ସେଇ ଚଳଚ୍ଚିତ୍ର କ'ଣ ସବୁ ଯାହା ଦେଖନ୍ତି ସତ ହୁଏ? ସତ ହୁଏନି। କିନ୍ତୁ ଆମେ ସମୟରେ ଏଇସବୁ ଚିନ୍ତା ମନରେ ରଖିକି ଆମକୁ ପୁରା ଭାବରେ କ'ଣ ହେବ ବୋଲି ସେଇ ଭିତରେ ଆମେ ମଜି ଯାଇଥାଉ। ଯେତେବେଳେ ଆପଣ ଚିନ୍ତିତ ହୁଅନ୍ତି, କ'ଣ ହୁଏ? ହୃତ୍ପିଣ୍ଡର ବେଗ ବଢ଼ିଯାଏ ଏବଂ ଆପଣ ଶରୀର ମଧ୍ୟ ଯେଉଁ ଷ୍ଟ୍ରେସ୍ ହରମୋନ୍ କର୍ଟିଜଲ ସୃଷ୍ଟି କରେ। ତେଣୁ ତାର ଶାରୀରିକ ପ୍ରଭାବ ପଡ଼େ, ମାନସିକ ଚାପ ସୃଷ୍ଟି ହୁଏ ଏବଂ ସମସ୍ୟା, ଯେଉଁ ସମସ୍ୟା ବିଷୟରେ ଆପଣ ଚିନ୍ତା କରିଥାନ୍ତି, ସେ ସମସ୍ୟା ତ ଠିକ୍ ହେଇପାରେନି, କିନ୍ତୁ ତାକୁ ଆପଣ ଏଇସବୁ ଚିନ୍ତା ମାଧ୍ୟମରେ ଅଧିକ ବୃଦ୍ଧି କରିଦେଇଥାନ୍ତି, ସମସ୍ୟାକୁ ଅଧିକ ବୃଦ୍ଧିରେ ପରିଣତ କରିଦେଇଥାନ୍ତି। ଯେମିତି ଜଣେ ଚାଷୀ ମଞ୍ଜି ନ ବୁଣିକି କିନ୍ତୁ ସେ ଚାହୁଁଛି ମୋର ଭଲ ଫସଲ ହେବ। ଗୋଟେ ଷ୍ଟୋରି ଏମିତି କୁହାଯାଏ ଯେ ଜଣେ ଚାଷୀ ଆକାଶକୁ ଏମିତି ଅନେଇଥିଲେ, ଜଣେ ସନ୍ଥ ଦେଖାହେଲେ। ସନ୍ଥ ପଚାରିଲେ, କ'ଣ ଏତେ ସମୟ ମୁଁ ଲକ୍ଷ୍ୟ କରୁଛି, ଆକାଶକୁ ହିଁ ଚାହିଁ ରଖି ରହିଛ? ଚାଷୀଟି ସେତେବେଳେ ଉତ୍ତର ଦେଇଥିଲା, ମୁଁ ଭାବୁଛି କାଲି ବର୍ଷା ହେବ କି ନାହିଁ। ସନ୍ଥ ପଚାରିଲେ, ତମେ କ'ଣ ମଞ୍ଜି ବୁଣି ସାରିଛ, କ୍ଷେତ ପ୍ରସ୍ତୁତ କରିସାରିଛ? ନା ନା ନା, ସେସବୁ ମୁଁ କିଛି କରିନି, କିନ୍ତୁ ମୁଁ ଭାବୁଛି ଯେ କାଲି ବର୍ଷା ହେବ କି ନାହିଁ। ବର୍ଷା ଯଦି ହେବ, ମୁଁ ମଞ୍ଜି ବୁଣିଥିବି, ଭାସିଯିବ, ଭାସିଗଲେ ମୋ ଫସଲ ନଷ୍ଟ ହେବ, ଏ ବର୍ଷ ମୋତେ ଭଲ ଅମଳ ମିଳିବ ନାହିଁ, ତେଣୁ ମୁଁ ଏହା ଭାବୁଛି। ସନ୍ଥ ହସିଲେ, କହିଲେ, ତମ ହାତରେ ବର୍ଷା ହେବାଟା କଣ୍ଟ୍ରୋଲ ଅଛି କି? ଯେଉଁ ବିଷୟରେ ଆପଣ ତମ ପାଖରେ କଣ୍ଟ୍ରୋଲ ଅଛି, ତମ ପାଖରେ ମଞ୍ଜି ଅଛି, ତମ ପାଖରେ ଜମି ଅଛି, ତମେ ତାକୁ ଭଲରେ ମଞ୍ଜି ବୁଣି ପାରିବ, ଜମିକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିପାରିବ, ସେଇ କାମ ତମେ କରିବା ଦରକାର। କିନ୍ତୁ ତମେ ଯେଉଁ ବିଷୟରେ ବସି ଦିନସାରା ଚିନ୍ତା କରୁଛ, ତାହା ତୁମ କଣ୍ଟ୍ରୋଲରେ ନାହିଁ। ତେଣୁ ଆମର ମଧ୍ୟ ସେଇଭଳି ଅବସ୍ଥା ବହୁତ ଲୋକଙ୍କର ଦେଖା ଦେଇଥାଏ, ଯାହାଫଳରେ କି ଆମେ ଓଭର ଥିଙ୍କିଂ, ଷ୍ଟ୍ରେସ୍, ଆନଜାଇଟି, ଏଇସବୁ ଶାରୀରିକ ଅସୁସ୍ଥତାକୁ ଆମେ ନିଜେ ନିଜେ ହିଁ ନିମନ୍ତ୍ରଣ କରି ଡାକି ଦେଇଥାଉ। ଯଦି ଆମେ ବର୍ତ୍ତମାନରେ ରହିବା, ତାହେଲେ ବର୍ତ୍ତମାନରେ ଆମ ପାଇଁ କ'ଣ କର୍ତ୍ତବ୍ୟ, ବର୍ତ୍ତମାନରେ ଆମ ପାଇଁ କ'ଣ ଠିକ୍, ସେ ବିଷୟରେ ଯଦି ଆମେ ଯତ୍ନବାନ ହେବା, ତାହେଲେ ଆମେ ନିଶ୍ଚିତ ଭାବରେ ବହୁତ ପ୍ରକାର ସମସ୍ୟା, ରୋଗରୁ ଆମେ ମୁକ୍ତ ହେଇଯିବା। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଓଭର ଏଙ୍ଗଜାଇଟି ଏବଂ ଓଭର ଥିଙ୍କିଂ ଓ କାମନେସ୍ ପାଇବା ପାଇଁ, ତାହେଲେ ମୋର ଗ୍ରାଟିଚ୍ୟୁଡ଼୍ ସେସନ୍ ଆରମ୍ଭ ହେଉଛି। ସେଥିରେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ମୋତେ ଡିଏମ୍ କରନ୍ତୁ, ତାହେଲେ ଆମେ ମେସେଜ୍ ଦେବୁ। ଭାବୁଛି ଆପଣମାନେ ବର୍ତ୍ତମାନ ରହିବାକୁ ଚେଷ୍ଟା କରିବେ, ଚିନ୍ତା ସମସ୍ୟାକୁ ଆଖି ଆଗରେ ନ ରଖି ଯାହା ଆପଣଙ୍କ ପାଖରେ କର୍ତ୍ତବ୍ୟ, ଯାହା ଆପଣ ଭଲ ଭାବରେ କରିପାରିବେ, ସେଇ ଦିଗରେ ଆଗେଇବେ ଏବଂ ଜୀବନକୁ ସରସ ସୁନ୍ଦର କରିବେ। ଧନ୍ୟବାଦ, ନମସ୍କାର।